ନିଜ ଜୀବନକୁ ଏମିତି ବନାଅ ଯେମିତି କେହି ଚାଲିଗଲେ ଦୁଃଖ ନାହିଁ କି କେହି ଆସିଲେ ଖୁସି ବି ନାହିଁ। ସବୁ ଫୁଲର ଭାଗ୍ୟରେ ଯେମିତି ମନ୍ଦିର ଲେଖା ନଥାଏ, ଠିକ୍ ସେମିତି ସବୁ ପ୍ରେମର ଭାଗ୍ୟରେ ସିନ୍ଦୁର ଲେଖା ନଥାଏ। ଆଖିରୁ ଲୁହ ବି ଝରିଥାଏ, କିନ୍ତୁ ମନରେ ଥିବା କଷ୍ଟକୁ ଚାପିବାକୁ ପଡ଼ିଥାଏ। ଇଏ ଜୀବନ ଫ୍ରେଣ୍ଡସ୍, ଏଠି କିଏ କମଜୋର ନ ଭାବୁ, ସେଥିପାଇଁ ହସିବାର ମିଛ ଅଭିନୟ କରିବାକୁ ବି ପଡ଼ିଥାଏ। ଏଇ ଗୋଟିଏ ପ୍ରଶ୍ନକୁ ବାରମ୍ବାର ସେଇ ପୁଅ ପଚାରିବ ଯିଏ ତୁମକୁ ମିଛ ପ୍ରେମ କରିବ। ତମେ ଆଗରୁ କାହାକୁ ଭଲ ପାଉଥିଲ କି? ଯେଉଁ ସମ୍ପର୍କରେ ଉଭୟଙ୍କୁ ହରେଇବାର ଡର ଥାଏ, ସତରେ ସେଇ ସମ୍ପର୍କଟି ଅଧିକ ମଜବୁତ ଥାଏ। କାହାର ଭଲ ପାଇବା ଯଦି ସାରା ଜୀବନ ଚାହୁଁଛ, ତେବେ ତାକୁ କେବେ କୁହ ନାହିଁ କି ତୁମେ ତାକୁ କେତେ ଚାହୁଁଛ। ଯଦି କେହି ବାରମ୍ବାର ତୁମ ସହ କଥା ହେବା ପାଇଁ ଚାହୁଁଛି, ତାହେଲେ ଏଇ କଥା ବୁଝିଯାଅ ତୁମେ ତା ପାଇଁ ବହୁତ ଖାସ୍ ମଣିଷ ଅଟ। ଯେଉଁ ମଣିଷ ମନରେ ତୁମ ପାଇଁ କିଛି ମହତ୍ତ୍ୱ ନାହିଁ, ସେ ମଣିଷ ତୁମର ଛୋଟ ଛୋଟ କଥାରେ ବି ଅଧିକ ରାଗିବ। ଓଜନ ତୁମ ଶବ୍ଦରେ ଦିଅ, କଣ୍ଠସ୍ୱରରେ ନୁହଁ, କାରଣ ଫସଲ ବର୍ଷାରେ ଭଲ ହୋଇଥାଏ, ଅଧିକ ବନ୍ୟାରେ ନୁହଁ। ଯିଏ ମୋତେ ଦିନେ ଏଇ କଥା କହୁଥିଲା କି ତମ ବିନା ମୁଁ ମରିଯିବି, କିନ୍ତୁ ଦୁଃଖର କଥା ଏଇଆ ଯେ ପ୍ରତି ମୁହୂର୍ତ୍ତରେ ତାର ମିଛ ଅଭିନୟ ପାଖରେ ମୁଁ ମରୁଛି ଆଉ ସିଏ ବଞ୍ଚିଛି, ଠିକ୍ ଏଇ କଥା ଆଉ କାହାକୁ କହିବା ପାଇଁ। ଯଦି ସମୟ ମିଳେ ମୋ କଥା ଥରେ ନିଶ୍ଚୟ ଭାବିବୁ। ସମୟ ଆଉ ଭଲ ପାଇବା ଛଡ଼ା ମୁଁ ଆଉ ତୋତେ କ'ଣ ମାଗିଥିଲି? ବହୁତ ଭଲ ପାଉଥିଲି ତୋତେ, ସେଥିପାଇଁ ତ ଯିଏ ବି ପଚାରନ୍ତି ଆମ ସମ୍ପର୍କକୁ ନେଇ ମୁଁ ହିଁ ଭୁଲ ଥିଲି ବୋଲି କହିଦେଉଛି। କେହି ଜଣେ ବହୁତ ଭଲ କଥା କହିଥିଲେ, ଯଦି ତୁମେ କାହାକୁ ବିଶ୍ୱାସ କରୁଛ ତାପରେ ବି ନିଜ ଜୀବନର ସବୁ କଥା କେବେ ଜଣାଅନି। ଯଦି ତୁମେ ଏମିତି କରିବ ତେବେ କଷ୍ଟ ତୁମକୁ ହିଁ ମିଳିବ, ତୁମର ଭରସା ଭାଙ୍ଗିବ ଆଉ ତୁମକୁ ଦୁଃଖ ବି ଲାଗିବ। ସମ୍ପର୍କ ରକ୍ତର ନୁହଁ, ବିଶ୍ୱାସର ହୋଇଥାଏ। ବିଶ୍ୱାସ ଥିଲେ ପର ବି ନିଜର ହୁଏ, ଆଉ ବିଶ୍ୱାସ ନଥିଲେ ନିଜର ବି ପର ହୋଇଯାଏ। ଯେଉଁଠି ଅନ୍ୟକୁ ବୁଝେଇବା ଅସମ୍ଭବ ହୋଇଯାଏ, ସେଇଠି ନିଜକୁ ବୁଝେଇ ନେବା ସବୁଠୁ ଭଲ ହୋଇଥାଏ। ଯିଏ ଭାଗ୍ୟରେ ନଥାଏ, ପ୍ରେମ ସବୁଠାରୁ ଅଧିକ ତା ସହ ହିଁ ହୋଇଥାଏ। ଯେବେ ମଣିଷ ପ୍ରେମରେ ଧୋକା ଖାଏ, ଓଠ ନୀରବ ରହିଥାଏ ସତ, କିନ୍ତୁ ହୃଦୟ କାନ୍ଦୁଥାଏ। ଯେଉଁ ସମ୍ପର୍କରେ ତୁମର ମୂଲ୍ୟ ନଥିବ, ସେଇ ସମ୍ପର୍କକୁ ଚୁପଚାପ ଛାଡ଼ିଦେବା ହିଁ ଭଲ। ଯଦି ଏମିତି ଲୋକର କଲ୍ ଆସେ ଯିଏ କେବଳ ତାର ଦରକାର ବେଳେ କଥା ହୋଇଥାନ୍ତି ତାର ସ୍ୱାର୍ଥ ଅନୁସାରେ, ତେବେ କିଛି ନ ଭାବି ତା କଲ୍ କାଟିଦେବା ଭଲ। ଯେଉଁମାନଙ୍କର ହସ ବହୁତ ସୁନ୍ଦର, ସେଇମାନଙ୍କର ଆଘାତ ବହୁତ ଗଭୀର। ଜରୁରୀ ନୁହେଁ କି ସବୁ ଉପହାର ଜିନିଷ ହିଁ ହୋଇଥାଉ, ପ୍ରେମ ଆଉ ସମ୍ମାନ ବି ବହୁତ ଭଲ ଉପହାର ହୋଇଥାଏ। ମନକୁ ବୁଝିଲା ପରି ସାଥୀଟିଏ ଦରକାର, ପଇସାବାଲା ନୁହେଁ। ଧନ ଆଜି ଅଛି, ହୁଏତ କାଲି ନଥିବ, କିନ୍ତୁ ଭଲ ପାଇବା ସାରା ଜୀବନ ସାଥିରେ ଥିବ। ଦିଆସିଲିର କାଠି ତ ସବୁ ଏକାପରି ହୋଇଥାଏ, କିଛି ଦୀପ ଜାଳନ୍ତି ତ ଆଉ କିଛି ଘର। ଆଜିକାଲି ଲୋକ ନିଜ ଅହଙ୍କାର ପାଇଁ ବହୁତ ସୁନ୍ଦର ସମ୍ପର୍କକୁ ଭାଙ୍ଗି ଦିଅନ୍ତି। ଯିଏ ଆସିବାକୁ ଚାହୁଁଛି ତା ପାଇଁ ବାଟ ଅଭାବ ନାହିଁ, ଆଉ ଯିଏ ଯିବାକୁ ଚାହେଁ ତା ପାଇଁ ବାହାନା ଅଭାବ ନାହିଁ। ମୁଁ ସ୍ୱାର୍ଥପର ନୁହଁ, ବାସ୍ ସେଇମାନଙ୍କ ଠାରୁ ଅଲଗା ହୋଇଯାଇଛି ଯେଉଁମାନଙ୍କୁ ମୋର ଆବଶ୍ୟକତା ନାହିଁ। ମଣିଷ ତା ଜୀବନ କାଳରେ ସବୁକିଛି ଭୁଲି ଯାଇପାରେ, କିନ୍ତୁ ତା ମନକୁ କଷ୍ଟ ଦେଇଥିବା ମଣିଷକୁ ସେ କେବେ ଭୁଲିପାରେ ନାହିଁ। ଆବଶ୍ୟକଠୁ ଅଧିକ ସମୟ ଦେଲେ ଏବଂ ପାଇବାଠୁ ଅଧିକ ସମ୍ମାନ ଦେଲେ ମଣିଷ ବଦଳି ଯାଆନ୍ତି। ଜୀବନର ବେଳାଭୂମିରେ ଦୁଇ ପ୍ରକାର ବନ୍ଧୁ ଆବଶ୍ୟକ। ଜୀବନ 2 ଦିନର। ଜଣେ କୃଷ୍ଣ, ଯିଏ ଲଢ଼ିଲେ ତ ନାହିଁ କିନ୍ତୁ ବନ୍ଧୁକୁ ଜିତେଇ ଦେଲେ, ଆଉ ଜଣେ କର୍ଣ୍ଣ, ଯିଏ ହାରିଗଲେ ପଛକେ ଶେଷ ପର୍ଯ୍ୟନ୍ତ ବନ୍ଧୁକୁ ଛାଡ଼ିଲେ ନାହିଁ।